ନା ନା ମୁଁ ପିଲାବେଳୁ ଆମର ଗୁଣ୍ଡିଚା ମନ୍ଦିର ଦୁଆରେ ଖାକି ମନୁଆସେ ଆମର ଘର ଗୁଣ୍ଡିଚା ମନ୍ଦିରକୁ ଲାଗିଛି ପିଲାବେଳୁ ଆମେ ଖେଳକୁଦ ଏମିତିକା ବିଶୃଙ୍ଖଳା ଆମେ କେବେ ଜାଣିନୁ ରଥ ନିଜେ ଟାଣୁଥିଲୁ ଆଉ ରଥ ଉପରେ ଚଢ଼ୁଥିଲୁ ଦର୍ଶନ କରୁଥିଲୁ ସେ ସୌଭାଗ୍ୟ ତ ଏବେ ଆଉ ମିଳୁନଥିଲା ଆଉ ଏପରି ଅଘଟଣ ଏମିତି ହେଇଛି ଏଇଟା ଗୋଟେ ଏଥରକ ନୂଆ ଅଘଟଣ ନୂଆ ଜୟ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭ୍ୟାଂ ଜଗନ୍ନାଥାୟ ତେ ନମଃ ମୁଁ ବଡ଼ ସୌଭାଗ୍ୟ ଯାହା ମୋର ପିଲାଦିନରୁ ମୋର ପୁରୀ ଶ୍ରୀକ୍ଷେତ୍ରରେ ଜନ୍ମ ମୋର ବାପାଙ୍କ ଘର ଜନ୍ମ ମୋର ବି ବହୁ ବି ହେଇଛି ପୁରୀରେ ପିଲାଦିନୁ ଜଗନ୍ନାଥଙ୍କର ସେବା ଆଉ ଜଗନ୍ନାଥଙ୍କ କର୍ମରେ ମୁଁ ପୁରା ନିୟୋଜିତ ଏଠି ବି ଆସି ଗୋଟେ ଘର କରିଛି ଏଠି ବି ପ୍ରଭୁଙ୍କ ସେବାରେ ମୁଁ ନିୟୋଜିତ ହେଲି ମୁଁ ବି ସେଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛି ପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ ହୋଇପାରେନି କିଏ କୌଣସି କିଛି କରିପାରେନି ତେଣୁକରି ଆଜି ତ ରତ୍ନଭଣ୍ଡାର ଖୋଲା ହେଉଛି ଦୀର୍ଘ 25 ବର୍ଷ 30 ବର୍ଷ ହେଲାଣି ଆମେ ଶୁଣୁଛୁ ରତ୍ନଭଣ୍ଡାର କ'ଣ ତା ଭିତରେ ଅଛି ମୁଁ ପୁରୀରେ ଜନ୍ମ ହୋଇଛି ପୁରୀର ବହୁ ବି ସତ କିନ୍ତୁ ମୁଁ ଜାଣିନି ଯେ ରତ୍ନଭଣ୍ଡାରରେ କ'ଣ ଜିନିଷ ସବୁ ଅଛି ଆଜି ଆମେ ଜାଣିନୁ ସେ ସୌଭାଗ୍ୟ ବି ଦେଖିବାର ବି ସୌଭାଗ୍ୟ ପାଇପାରିନୁ ଆଜି ଏ ନୂଆ ସରକାର ବିଜେପି ସରକାର ଆମର ଆସିଛନ୍ତି ସେ ଆଜି ଏତେ ବଡ଼ କାମ ଯାହା ହେଉ ଚାରିଦ୍ୱାର ଖୋଲିପାରିଲେ ବହୁତ ଭକ୍ତମାନଙ୍କୁ ସୁରୁଖୁରୁରେ ସୁବିଧାରେ ଦର୍ଶନ ଭଗବାନ ଦେଲେ କିନ୍ତୁ ଏ ଯେଉଁ ଭିତରଟା ମାନେ ବହୁତ ଚିପା ଖୁନ୍ଦା ପିଲା ହେଉଛି ସେଥିପାଇଁ ଆମର ରିକ୍ୱେଷ୍ଟ ସରକାର ସେ ଭିତର ପଟୁ ପୁରା ଲାଇନ୍ କରିକି ସୁରକ୍ଷିତ ଭାବରେ ଆମର ଗୋଟେ ପଟେ ଲାଇନ୍ କରି ନିଅନ୍ତୁ ଦର୍ଶନ କରି ଆଉ ଗୋଟେ ପଟେ ଛାଡ଼ନ୍ତୁ ଏଇଟା ହେଉଛି ମତ ଆଉ ଯାହା ହେଉ ନୂଆ ସରକାର ଏତେ ଗୋଟେ ବଡ଼ ପ୍ରୟାସ ଆମର ନେଇଛନ୍ତି ବଡ଼ କାମ କରିଛନ୍ତି ଚାରିଦ୍ୱାର ଖୋଲି ଦେଇଛନ୍ତି ଆଉ ପ୍ରଭୁଙ୍କର ରତ୍ନଭଣ୍ଡାର ଆଜି ପ୍ରତ୍ୟେକ ବିଶ୍ୱ ଦେଖିବ ତା ଭିତରେ କ'ଣ ଅଛି ପ୍ରଭୁଙ୍କର ତା ଭିତରେ କେତେ ପ୍ରକାର ଅଳଙ୍କାର କେଉଁ ସବୁ ଅଳଙ୍କାର ମଣି ମୁକ୍ତା ହୀରା ମୋତି କ'ଣ ପ୍ରଭୁଙ୍କର ତା ଭିତରେ ରହିଛି ଆଜି ବିଶ୍ୱ ଦରବାରରେ ସେଇଟା ଆଜି ପ୍ରକାଶିତ ହେବ ଆଜି ବିଶ୍ୱ ଦେଖିବ ଭଗବାନଙ୍କର ରତ୍ନଭଣ୍ଡାର ସେଇଟା ସେଥିପାଇଁ ଆମେ ବହୁ ସୌଭାଗ୍ୟ ଆଉ ଉତ୍ସାହିତ ମଧ୍ୟ ଆମର ଇଏ କୋଳଥିଆର ଜଗନ୍ନାଥ ମନ୍ଦିରରେ ଆମେ ନିତ୍ୟ ଆସି ଆଳତି କରୁ ଦର୍ଶନ ପାଉ ଆଉ ଏ ତିନି ଠାକୁରଙ୍କର ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କର ରଥ ଟଣା ଆମର ପ୍ରତ୍ୟେକ ବର୍ଷ ଏଠି ହୁଏ ପୁରୀର ନୀତି ନିୟମ ନେଇକରି ଏଠି ସବୁ କାର୍ଯ୍ୟ କରାଯାଉଛି ଆଉ ସେଥିପାଇଁ ଆମକୁ ବି ସେ ସୁବିଧା ସୁଯୋଗ ମିଳୁଛି ସେବା କାର୍ଯ୍ୟରେ ଆମେ ଟିକେ ନିୟୋଜିତ ଅଛୁ ସେଥିପାଇଁ ମୁଁ ବହୁତ ଗୌରବ ବଳଭଦ୍ର ପଡ଼ିଗଲେ ହଁ ନିଶ୍ଚିନ୍ତ ଭାବରେ ଏ ବର୍ଷ ତ ଦୁଇ ଦିନ ପଡ଼ିଲା ଯେଉଁ ନେତ୍ର ଉତ୍ସବ ଆଉ ଗୁଣ୍ଡିଚା ଏଇ ଦୁଇ ଦିନକୁ ନେଇକି ଆମର ପଣ୍ଡାମାନଙ୍କର ସବୁକିଛି ପଲିଟିକ୍ସ କ'ଣ ହେଲା ବିଶୃଙ୍ଖଳିତ ହୋଇକି କେମିତି କ'ଣ ସେ ପ୍ରଭୁଙ୍କର ମାୟା ଜାଣିପାରିଲେ ପ୍ରଭୁ ପଡ଼ିଲେ ନା ସମସ୍ତଙ୍କୁ ଜଣେଇଦେଲେ ଯେ ଆଉ କିଛି ଏହିପରିକା ବିଶୃଙ୍ଖଳା ବହୁତ କିଛି ହେଉଛି ତେଣୁକରି ପଡ଼ିବାଟା ବହୁତ ଦୁର୍ଭାଗ୍ୟ ଆଉ ବହୁତ ଭକ୍ତ ପଣ୍ଡାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଆମ୍ବୁଲାନ୍ସରେ ଯାଇଛନ୍ତି ମୁଁ ଖବର ପାଇଛି